କହିଲେ ଆପଣ ଏଡିସ୍ ମଶା ଯାହାକି ଦିନ ସମୟରେ କାମୁଡ଼େ, ତ ନର୍ମାଲି ଆମେ ମଶା ଦେଖୁଛନ୍ତି କଳା ରଙ୍ଗର ହେଇଥାନ୍ତି, ତ ଏଡିସ୍ ମଶାକୁ ଆକୁ ଗୋଟେ କାଟାଗୋରି ୱାଇଜ୍ କରାଯାଇଛି ଯେ ଇଏ ଗୋଟେ ସ୍ପେସିଫିକ୍ ଯେଉଁଟାକି ଡେଙ୍ଗୁ ବ୍ୟାପେ। ତ ମ୍ୟାମ୍ ଟିକେ ବୁଝେଇବେ କି ଯେ ଡେଙ୍ଗୁ ମଶା ଯାହା ଏଡିସ୍ ଆମେ କହୁଛନ୍ତି ସେ ତା ରଙ୍ଗ କେମିତି ଥାଏ, ଜଣେ ଜାଣିବ କେମିତି, ଆମେ କେମିତି ଜାଣିବା ଯେ ମଶାଟି ହେଉଛି ଏଡିସ୍ ମଶା ହେଇଥାଇ ପାରେ ଦିନ ସମୟରେ ଯେଉଁଟା କାମୁଡ଼େ। ଏକ୍ଜାକ୍ଟଲି ଯେଉଁଟା ଆପଣ କହିଲେ କି ଏଡିସ୍ ମଶା ଆମେ ତାକୁ କେମିତି ଜାଣିବା, ତାର ଦୁଇ ତିନିଟି ପଏଣ୍ଟ ଅଛି। ଫାର୍ଷ୍ଟ ହେଉଛି ସେଇଟା ହେଉଛି ଦିନ ବେଳା କାମୁଡ଼େ, ଡେ ଟାଇମ୍ ବାଇଟର। ଦ୍ୱିତୀୟ ଜିନିଷ ହେଉଛି ସେ ମଶା ବହୁତ କମ୍ ସମୟ ଗୋଟେ ଲୋକକୁ କାମୁଡ଼ିବ, ତ ତାକୁ ଦୁଇଟିରୁ ତିନୋଟି ମିଲ୍ସ ନେବାକୁ ପଡ଼େ ତାର ଗୋଟେ କମ୍ପ୍ଲିଟ୍ ମାନେ ତାର ଖାଦ୍ୟ ନେବା ପାଇଁ। ତ ସେଥିଲାଗି ସେ ଫ୍ରିକୁଏଣ୍ଟଲି ଗୋଟେ ଲୋକ ଜାଗାରେ ଅଳ୍ପ ସମୟ କାମୁଡ଼ିବ, ତାପରେ ପୁଣି ନେକ୍ସଟ ଟାଇମ୍ ଆଉ ଜଣେ ଆଉ ଥରେ କାମୁଡ଼ିବ, ଏମିତି କରି କରି ସିଏ ମାନେ 2-3 ବାଇଟ୍ସରେ ସେ ନିଜ ମିଲ୍କୁ କମ୍ପ୍ଲିଟ୍ କରେ। ସୋ ସେଥିପାଇଁ ଆଖପାଖରେ ବି ଯଦି କେହି ଲୋକ ଥିବେ ତାହେଲେ 2-3 ଜଣ ଲୋକଙ୍କୁ ବି ସେ 3-4 ଥର ଅଳ୍ପ ସମୟ ପାଇଁ କାମୁଡ଼ିକି ସେ ଉଡ଼ିକି ପଳେଇବ। ତୃତୀୟ ଜିନିଷ ହେଉଛି ସେ ଡେଙ୍ଗୁ ମସ୍କିଟୋ କେମିତି ଦେଖାଯାଏ, ତାର ସ୍ପଟେଡ୍ ୱିଙ୍ଗସ୍ ଥାଏ, ତାକୁ କୁହାଯାଏ ଟାଇଗର ମସ୍କିଟୋ। ତା ମାନେ ତାର ଯେଉଁ ଡେଣା ବା ୱିଙ୍ଗସ୍ ଥିବ ସେଥିରେ କଳା ଧଳା କରିକି ଏମିତି ଚିହ୍ନ ଥାଏ, ସ୍ପଟିଙ୍ଗସ୍ ଥାଏ। ସୋ ସେମିତି ଏହିସବୁ ଫିଚର୍ସ ଦ୍ୱାରା ଆମେ ଡେଙ୍ଗୁ ମସ୍କିଟୋକୁ ଜାଣିପାରିବା। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।